ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅନୁଗୁଳ ରେଳ ଷ୍ଟେସନରୁ ସିଧାସଳଖ ବର୍ତ୍ତମାନ ସମୟରେ ବନ୍ଦେ ଭାରତ ଟ୍ରେନ୍ ଛାଡ଼ିଛି ଏବଂ ନିଜେ ଫୁଲ ପକେଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଉଛି ସିଧାସଳଖ ଚିତ୍ର। ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅନୁଗୁଳବାସୀଙ୍କ ପାଇଁ ଏହା ହେଉଛି ଖୁସିର ମୁହୂର୍ତ୍ତ ଏବଂ ପୂର୍ବରୁ ଜିଲ୍ଲାବାସୀ ଯେଉଁ ଦାବି ଦେଇଥିଲେ ଯେଉଁ ଦାବି ଜଣାଇଥିଲେ ତାକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୂରଣ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଅନୁଗୁଳରେ ଉତ୍ସାହର ମାହୋଲ ଏବଂ ଶହ ଶହ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଅନୁଗୁଳ ବାସିନ୍ଦା ବର୍ତ୍ତମାନ ସମୟରେ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି। ଏବଂ ଇଏ ହେଉଛି ଅନୁଗୁଳବାସୀଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ, ଯେଉଁଠି ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ଏମିତିକି ରାଉରକେଲାଠୁ ଆରମ୍ଭ କରି ପୁରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଯିବା ଆସିବାର ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ ଲୋକଙ୍କର ହାତ ପାହାନ୍ତାରେ ପହଞ୍ଚିବ, ପୂର୍ବରୁ ଇଣ୍ଟରସିଟିରେ ଯେଉଁ ସମସ୍ୟା ଉପୁଜୁଥିଲା ଯେଉଁଥିପାଇଁ ବିଶେଷ ଭାବରେ ଯାତ୍ରୀମାନେ ବିଭିନ୍ନ ସମସ୍ୟା ଭିତରେ ସମସ୍ୟାକୁ ସାମ୍ନା କରୁଥିଲେ, ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ପରେ ବୋଧ ହୁଏ ଅନୁଗୁଳବାସୀଙ୍କ ଜୀବନରେ ଏ ସମସ୍ୟା ଆଉ ନ ଆସିପାରେ। କିଭଳି ଭାବରେ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ VVIP ଟ୍ରିଟମେଣ୍ଟ ଏବଂ VVIP ଫିଲିଙ୍ଗସର ସହିତ ସମସ୍ତେ ଯାତ୍ରା କରିବେ ଏବଂ କୁହାଯାଉଛି ଯେ ବିମାନରେ ଯିବାବେଳେ ଯେଉଁ ଅନୁଭୂତି ଅର୍ଥାତ୍ ପ୍ଲେନ୍ରେ ଯେଉଁଭଳି ଭାବରେ ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଏ, ଯଥା ସଫେଇ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଫେସିଲିଟିଜ୍ କଥା କୁହନ୍ତୁ କିମ୍ବା ଅନ୍ୟ କମ୍ଫର୍ଟ କଥା କୁହନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଯେଉଁଥିରେ ସମସ୍ତେ ଏହାଦ୍ୱାରା ଉପକୃତ ହେବେ ଏବଂ ବିଶେଷ ଭାବରେ ଏଥିରେ ସମସ୍ତେ ଖୁସି ଅଛନ୍ତି, ଉତ୍ସାହର ସହିତ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି। ଏବଂ ଏ ହେଉଛି ଅନୁଗୁଳବାସୀଙ୍କ ପାଇଁ ଖୁସିର ମୁହୂର୍ତ୍ତ, ଯେଉଁଠି ଆଜି 9 ବନ୍ଦେ ଭାରତ ଏକ୍ସପ୍ରେସ୍ର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିବା ବେଳେ ଅନୁଗୁଳବାସୀଙ୍କ ଭାଗ୍ୟରେ ରାଉରକେଲା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଅନୁଗୁଳ ଜିଲ୍ଲାକୁ ଛୁଇଁ ଯାଇଛି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ରହଣୀସ୍ଥଳ ଅଛି, ତାଳଚେର ରୋଡ଼ରେ ମଧ୍ୟ ରହଣୀସ୍ଥଳ ଅଛି, ଯେଉଁଥିରେ ଅନେକ ପ୍ରକାରର ଅନୁଗୁଳବାସୀ ଏହାଦ୍ୱାରା ଉପକୃତ ହେବେ।